ସଫଳ ବ୍ୟକ୍ତି ଆଉ ଅସଫଳ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତି? ହଁ ଆଜ୍ଞା, ସମୟ। ଏହି ସମୟ ବଦଳରେ ଗୋଟେ ସଫଳ ବ୍ୟକ୍ତି ଆହୁରି ଅଧିକା ସଫଳ ହୁଏ ଆଉ ଏହି ସମୟ ବଦଳରେ ଗୋଟେ ଅସଫଳ ବ୍ୟକ୍ତି ଅସଫଳ ହେଇଯାଏ। ଆସନ୍ତୁ ଜାଣିବା ଏହା କିପରି। ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ସପ୍ତାହ ଆମେ କିଛି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ସଫଳ ବ୍ୟକ୍ତି ପାଇଁ ପ୍ରତ୍ୟେକ ଦିନ ଯେଉଁ 24 ଘଣ୍ଟା ଥାଏ, ଅସଫଳ ବ୍ୟକ୍ତି ପାଇଁ ମଧ୍ୟ ସେଇ 24 ଘଣ୍ଟା ଥାଏ। କିନ୍ତୁ ସଫଳ ବ୍ୟକ୍ତିଟି ସେଇ 24 ଘଣ୍ଟାକୁ ଠିକ୍ ସେ ବିନିଯୋଗ କରେ ଆଉ ଟଙ୍କା ପଛରେ ନ ଦୌଡ଼େଇ ପ୍ରତ୍ୟେକ ସମୟଟିକୁ ଠିକ୍ ସେ ବ୍ୟବହାର କରେ। ଦେଖିବେ, କିଛି ଲୋକ ଖାଉଥିବେ ତ ଖାଉଥିବେ, ଗପୁଥିବେ ତ ଗପୁଥିବେ, ଶୋଉଥିବେ ଯେ ଶୋଇଥିବେ, ଦିନ 9ଟା 10ଟା ଯାଏଁ ଶୋଇଥିବେ। ଘର ଲୋକ ଡାକି ଡାକି ଥକିଯିବେଣି, କିନ୍ତୁ ଉଠିବାର ନାଁ ନଥିବ ବାବୁଙ୍କର। ହଁ ଆଜ୍ଞା, ଏମାନେ କେବେ ସମୟର ମୂଲ୍ୟକୁ ଠିକ୍ ସେ ବୁଝିନଥାନ୍ତି। ତେଣୁ ସଫଳତାର ପାହାଚରେ ଏମାନେ କେବେ ବି ପହଞ୍ଚି ପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଖାଇବା ଶୋଇବାକୁ ଗୁରୁତ୍ୱ ନ ଦେଇ ପ୍ରତ୍ୟେକଟି ସମୟକୁ ମୂଲ୍ୟବାନ ଭାବି ନିଜର ଲକ୍ଷ୍ୟ ପାଇଁ ପ୍ରୟାସ କରି ଚାଲନ୍ତି, ସେମାନଙ୍କୁ ସମୟ ଟିକେ ଲାଗେ ସତ, କିନ୍ତୁ ସଫଳତା ନିଶ୍ଚିତ ହାସଲ କରନ୍ତି ଏବଂ ଦୁନିଆ ପାଇଁ ଇତିହାସ ସୃଷ୍ଟି କରନ୍ତି। ଆଉ ଯେଉଁମାନେ ସମୟର ମୂଲ୍ୟକୁ ବୁଝନ୍ତି ନାହିଁ, ସେମାନେ କେବଳ ଟଙ୍କା ପଛରେ ଦୌଡ଼ନ୍ତି। ଆଜି କିଛି ଟଙ୍କା ମିଳିଯାଉ, ଦରମାଟା 1 ତାରିଖରେ ମିଳିଯାଉ, ଏହି ମନୋବୃତ୍ତି ନେଇ ସେମାନେ ସମୟକୁ ଠିକ୍ସେ ବିନିଯୋଗ କରିପାରନ୍ତି ନାହିଁ। ତେଣୁ ଟଙ୍କା ଆଜି ନଥିଲେ କାଲି ମିଳିଯିବ, କିନ୍ତୁ ସମୟ ଥରେ ଚାଲିଗଲେ ଆଉ ମିଳିବ ନାହିଁ। ତେଣୁ କଥାରେ ଅଛି, ସମୟ ହିଁ ସମ୍ପଦ ଅଟେ। ପ୍ରତ୍ୟେକଟି ସେକେଣ୍ଡ, ପ୍ରତ୍ୟେକଟି ମିନିଟ୍, ପ୍ରତ୍ୟେକଟି ଘଣ୍ଟା ଯିଏ ସଠିକ୍ ସେ ବିନିଯୋଗ କରେ, ହଁ ଆଜ୍ଞା, ଦିନ ଆସେ ସେ ସମୟ ପାଇଁ ନୁହେଁ, ସମୟ ତା ପାଇଁ କାମ କରେ। ଦେଖିବେ, ଦୁନିଆରେ ବିଜନେସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ଏବଂ ବିଭିନ୍ନ ସଫଳ ବ୍ୟକ୍ତିମାନେ ପୁରା ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ନିଜ ଦିନର ପ୍ଲାନିଂ ଆରମ୍ଭ କରିଦିଅନ୍ତି ଏମାନେ। ଅସଫଳ ବ୍ୟକ୍ତିଟି ନିଜର ସମୟକୁ ବିଭିନ୍ନ ବାହାନା କରି ନଷ୍ଟ କରିଦିଏ। ତେଣୁ ମନେ ରଖନ୍ତୁ, ଜୀବନରେ ଯାହାକୁ ଗୁରୁତ୍ୱ ଦିଅନ୍ତୁ ନ ଦିଅନ୍ତୁ, ସମୟକୁ ନିହାତି ଗୁରୁତ୍ୱ ଦିଅନ୍ତୁ।